ଗିରିକୁ ପଛୁଆ ଜିଲ୍ଲା ବୋଲି ସମସ୍ତେ ଜାଣିବା ସହ ଗଞ୍ଜେଇ ଚୋରା ଚାଲାଣର ଗନ୍ତାଘର ବୋଲି ପରିଚିତ। ଗଞ୍ଜେଇ ଚାଲାଣ ବେଳେ ଚାଲାଣକାରୀ ଜଣେ ପୋଲିସ ହୋମଗାର୍ଡକୁ ହତ୍ୟା କରିଥିବା ସୂଚନା ମିଳିଛି। ଆଜି ସକାଳୁ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ନୂଆଗୁଡ଼ା ଜଙ୍ଗଲରେ କିଛି ଗଞ୍ଜେଇ ଚାଲାଣକାରୀ କାଉଡ଼ି ଚକେ ଗଞ୍ଜେଇ ନେଉଥିବା ବେଳେ ପୋଲିସର କିଛି କର୍ମଚାରୀଙ୍କ ସହ ମୁହାଁମୁହିଁ ହୋଇଥିବା ପରେ ଗଞ୍ଜେଇ ଚାଲାଣକାରୀମାନେ ଉତ୍ତ୍ୟକ୍ତ ହୋଇ ଜଣେ ହୋମଗାର୍ଡକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ହୋମଗାର୍ଡ ବନବାସୀ ମହାରଣା ଗୁରୁତର ଆହତ ହୋଇଥିଲେ। ଡାକ୍ତରଖାନା ନେବା ବାଟରେ ହିଁ ସେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପୋଲିସ ଅପରାଧୀମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ଏବଂ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୋଲିସ କର୍ମୀ ଉପରେ ଆକ୍ରମଣ ଘଟଣା ଜିଲ୍ଲା ପୋଲିସ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଏହି ଆକ୍ରମଣ ଏବଂ ହୋମଗାର୍ଡଙ୍କର ମୃତ୍ୟୁକୁ ଜିଲ୍ଲା ହୋମଗାର୍ଡ ସଂଘ ପକ୍ଷରୁ ଘୋର ନିନ୍ଦା କରିବା ସହ ମୃତକ ହୋମଗାର୍ଡକୁ କିଛି ସରକାରୀ ସହାୟତା ଏବଂ ତାଙ୍କ ପରିବାରରୁ ଜଣଙ୍କୁ ଚାକିରିର ବ୍ୟବସ୍ଥା ନିମନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ପତ୍ର ଲେଖିବା ସହ ଜିଲ୍ଲା ପୋଲିସର ମୁଖ୍ୟ ଏସ୍ପିଙ୍କୁ ଭେଟିବା ନେଇ ଜିଲ୍ଲା ହୋମଗାର୍ଡ ସଂଘ ପକ୍ଷରୁ ସୂଚନା ଦେଇଥିବା ଜଣାପଡ଼ିଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।